ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମୁଁ ମାନେ ମୋର ସର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି ମୋର ସାଇବାବାଙ୍କ ପାଞ୍ଚପାଳି ବ୍ରତ। ଆଉ ତ ଚାଲନ୍ତୁ, ଏବେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଏଠି ମୁଁ ମାନେ ବାବା ଯେଉଁଥିରେ ବସିବେ, ମୁଁ ଖଟୁଆ ଏଠି ନେଇଛି। ୟାକୁ ଗଙ୍ଗା ଜଳରେ ମୁଁ ଧୋଇକି ଭଲରେ ରଖିଦେଲି। ଆଉ ବାବା ଯେଉଁଠି ମାନେ ବସିବେ, ସେଠି ମୁଁ ହଳଦିଆ କପଡ଼ା ଉପରେ ପକାଇଦେଲି। ବାବାଙ୍କର ତ ହଳଦିଆ କପଡ଼ା ମାନେ ପ୍ରିୟ। ତ ହଳଦିଆ କପଡ଼ା ପକାଇ ସାରିକି ମୁଁ ଏବେ ବାବାଙ୍କୁ କ୍ଷୀରରେ ଆଉ ଗଙ୍ଗା ଜଳରେ ପକାଇକି ଏଠି ସ୍ନାନ କରୁଛି। ତ ମୁଁ ମୋତେ କିଛି ବି ମାନେ ମୁଁ ଯେହେତୁ ପ୍ରଥମ କରି ମାନେ ପୂଜା କରୁଛି, ମୋତେ କିଛି ବି ତ ଜଣା ନାହିଁ। ବାସ୍ ଏମିତି ଘର ଲୋକ କହୁଛନ୍ତି, ମୁଁ ସେଇ ଅନୁସାରେ ମୁଁ କରୁଛି। ତ ମାନେ ଭିଡ଼ିଓରେ ବି କିଛିଟା ଦେଖିଥିଲି। ଆଉ ଏଠି ମୁଁ ବାବାଙ୍କୁ ସ୍ନାନ କରିସାରିକି ଦେନ୍ ମୁଁ ଗଣେଶକୁ ବି ଏଠି ସ୍ନାନ କରିଦେଲି। ଏବେ ମୁଁ ବାବାଙ୍କୁ ବସ୍ତ୍ର ପିନ୍ଧେଇବି। ମୁଁ ୟେଲୋ କଲର୍ ଯେହେତୁ ବାବାଙ୍କର ପ୍ରିୟ, ମୁଁ ୟେଲୋ କଲର୍ ମୋତେ ମିଳିଲାନି, ମୁଁ ଅରେଞ୍ଜ ନେଇ ଆସିଛି। ଏଠି ମୁଁ ବାବାଙ୍କୁ ଏଠି ପିନ୍ଧେଇ ଦେଉଛି। ତାପରେ ଏଇଟା କ'ଣ ବାବାଙ୍କର ମୁଁ ଜାଣିପାରିଲିନି। ଏବେ ପିନ୍ଧେଇ ସାରିକିନା ମୁଁ ଏବେ ବାବାଙ୍କର ମୁକୁଟ ପିନ୍ଧେଇବି, ସେଇ ସେମ୍ କଲର୍, ଅରେଞ୍ଜ କଲର୍ ମୁକୁଟ। ଏବେ ମୁଁ ବାବାଙ୍କୁ ହାର ପିନ୍ଧେଇବି। ହାର ବିନା ତ ବାବା ମାନେ କମ୍ପ୍ଲିଟ୍ ହେଇନଥିଲେ। ଏବେ ବାବା କମ୍ପ୍ଲିଟ୍। ତ କେମିତି ଲାଗୁଛନ୍ତି, ଆପଣ କମେଣ୍ଟରେ ନିହାତି ଜଣେଇବେ। ତ ଏବେ ବାବାଙ୍କୁ ମୁଁ ସ୍ଥାପନା କରିଦେଲି। ତାପରେ ଏବେ ଗଣେଶକୁ ସ୍ଥାପନା କରିବି। ମାନେ ମୁଁ ଭୁଲି ଯାଇଥିଲି ଗଣେଶଙ୍କର ବସ୍ତ୍ର ଆଣିବା ପାଇଁ। ଏଠି ମୁଁ କଳସରେ ଗଙ୍ଗା ଜଳ ଆଉ ପଞ୍ଚାମୃତ ଏଠି ମୁଁ ଛିଞ୍ଚିଲି, ମାନେ ଶୁଦ୍ଧ ହେବା ପାଇଁ। ତ ତାପରେ ହଳଦୀ ଟିକେ ଏଠି ପକେଇଲି ମୁଁ, ଅରୁଆ ଚାଉଳ ଏଠି ପକେଇଲି। ଏବେ ମୁଁ ଏବେ କଳସ ବସେଇବି। ଖାଲିରେ ତ କଳସ ବସେଇବିନି। ଆପଣ ଚାହିଁଲେ ଅରୁଆ ଚାଉଳରେ ବି ଖାଲିରେ ବସେଇ ପାରିବେ, ନହେଲେ ନାହିଁ ଧାନ। ଆଉ ଏଠି ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ର ଉପରେ ଅରୁଆ ଚାଉଳ ଦେଲି। ତାପରେ ଏବେ କଳସ ବି ବସେଇବି। ଆପଣ ଯେକୌଣସି ଚାହିଁଲେ ଟଙ୍କାଟେ କିମ୍ବା 2 ଟଙ୍କା କଏନ୍ ପଇସା ପକାଇବେ କିମ୍ବା ଗୁଆ ବି ପକାଇ ପାରିବେ। ମୁଁ ଏଠି ମାନେ ସରି, ଆମ୍ବ ପତ୍ର ଆଣିଛି କିନ୍ତୁ ଭୁଲି ଯାଇଛି କଳସରେ ଦେବା ପାଇଁ। ତ ମୁଁ ବସେଇଦେଲି, ନଡ଼ିଆ ସେମିତି ବସେଇଦେଲି। ତାପରେ ସୂତା ମୁଁ ଯେଉଁ ଗୁଡ଼େଇଛି, ଯେହେତୁ ମୁଁ ପାଞ୍ଚ ପାଳି କରୁଛି ଗୁରୁବାର ବ୍ରତ, ତ ମୁଁ ପାଞ୍ଚ ଗୁଡ଼ା ଗୁଡ଼େଇଛି ନଡ଼ିଆରେ। ଏବେ ମୁଁ ବାବାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ଭିଡ଼ିଓଟା ଯେହେତୁ ଲଙ୍ଗ୍ ହେଇଯିବ, ତ ମୁଁ ସ୍ପିଡ଼ କରିଦେଇଛି। ଏବେ ମୁଁ ବାବାଙ୍କ ବହି ପଢ଼ି ସାରିକିନା ମୁଁ କାକଟ ଆଳତି ଏଠି କରୁଛି। ଏଇଟା ମୋର ଦ୍ୱିପହର ପୂଜା। ମୁଁ ବାବାଙ୍କ ପାଇଁ ଖାଇବା ବନେଇଥିଲି, ରୁଟି ଆଉ ଭଜା। ଏଇଟା ଏବେ ବାବାଙ୍କୁ ମାନେ ଭୋଗ ଲଗାଉଛି। ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ଜଣେଇବେ। ଆଉ ଆପଣମାନେ କେମିତି କ'ଣ ପୂଜା କରନ୍ତି ବି ମୋତେ ଜଣେଇବେ। ଏବେ ମୁଁ ବାହାରକୁ ଆସିକି ମାନେ ଗାଈ କୁକୁରଙ୍କୁ ମୁଁ ଖାଇବାକୁ ଦେଉଛି। ଯାହା ରାନ୍ଧିଥିଲି ବାବାଙ୍କ ପାଖରେ, ଯାହା ମୁଁ ପୂଜା କଲି, ସେଇ ଖାଇବା ମୁଁ ଗାଈ କୁକୁରଙ୍କୁ ଏବେ ଖାଇବାକୁ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି।